ଲାଭିସି ବ୍ରତ ସରିଯାଇ ତୁ ଆଉ ଲେଟ୍ କରୁଛୁ କାହିଁକି ଜଲ୍ଦି ଆ, 29 ଦିନ ହେଲା ତତେ ମୁଁ ଦେଖିନଥିଲି। ଆଜି ପରା ମୋ ବ୍ରତ ଶେଷ ହେଲା। କୁଆଡେ ଯାଉଛୁ କୁଆଡେ ଯାଉଛୁ? ଯାଉଛି ତମ ପାଇଁ ଫୁଲ ତୋଳିବାକୁ। ମୋର ଫୁଲ କଣ ହବ, କଣ ହବ ମୋର ଫୁଲ? ହେଲେ ତୁ ପରା ଆକାଶ ଗୋଡ଼ି ବାସି ପକୁଡ଼ି ଫୁଲ ଚାଙ୍ଗୁଡ଼ିଲୁ, ତୁ ପରା ଆକାଶ ଗୋଡ଼ି ବାସି ପକୁଡ଼ି ଫୁଲ ଚାଙ୍ଗୁଡ଼ିଲୁ। ତମେ କଥାଟା କଣ କହୁନା, ମଇଁଷି ବେଲା ଖାଲି ସହସ ହେଲେ କଣ ହବ? ଆରେ କଣ ଆଉ କହିବି, ସେ ଧେନୁ ଧେନୁ ମତେ ଚନ୍ଦା କରିଦେଇ ଚାଲିଗଲା। ଧେନୁ ବୃଷଭକୁ ଚନ୍ଦା କରିଦେଇ ଚାଲିଗଲା। ପଘା ଛିଡେଇ ଗୁଆଳ ଭାଙ୍ଗି ନାଙ୍ଗୁର ଟେକି କୁଆଡେ ଯାଇଛି ଯେ ମୁଁ ତାକୁ ଅନ୍ନ ବି ପାଉନି। କଣ ହେଲା ଶୁଣ, ବୃଷଭକୁ ଧେନୁ ନା ତ ଭାଇ, ଚାଲ ଚାଲ ତାକୁ ଖୋଜିବା। ହଁ ଯିବା, ହଁ ଯିବା, ହଁ ତାକୁ ଖୋଜିବା। ଧେନୁ ଲୋ ମୁଁ ଆସୁଛି, ଚାଲ। କଣ ଧେନୁ? ହଁ ଧେନୁ କଣ ଧେନୁ ପୁଣି କୋଉ ଧେନୁ ବା? ଇଏ ମୋ ସ୍ତ୍ରୀ ବା। ତୋ ସ୍ତ୍ରୀ? ଇଏ ମୋ ସ୍ତ୍ରୀ, ତା ନାଁ ହଉଛି କାମଧେନୁ। କାମଧେନୁ କାମ କାମ କଣ ହେଲା? କକେଇ ଆସିଲେଣି, ତାଙ୍କୁ ଟିକେ ଜୁହାର କର, ସେ ଆଶୀର୍ବାଦ କରିବ। କକେଇ ଏଇଠି ମୁଁ ଜୁହାର କଲି। ଏତେ ଦୁଃଖରେ ବି ତୁ ମୋ ଆତ୍ମାକୁ ଶାନ୍ତି କରିଦେଲୁ ରେ ମା। ଦେଖି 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 କଣ ଦେଖେଇଲୁ? ମୁଁ ଦିଏ ସତରେ ରହ ଟିକେ ଆଖି ମଳି ଦିଏ, ଭଲକି ମଳି ଦିଏ, ପରିଷ୍କାର ଦେଖାଯିବ। ଦେଖ ଦେଖ ସତରେ ତ ତୁ କଣ ଏଠି ହଣା କଣ ଘଟଣା କଣ ଧେନୁ କଣ ଆସି ତୋ ପାଖରେ ପହଞ୍ଚି ମତେ କଣ କକେଇ ଡାକିଲାଣି? ଇଏ ତମେ ବର୍ତ୍ତମାନ କହୁଥିଲ ତା ବାପା ହବା ପାଇଁ, ସିଏ ତମକୁ ତ କକେଇ ଡାକିଥିଲା। ଇଏ ତମର ଯୋଉ ବୟସ, ଏ ବୟସ ତମକୁ କଣ ଭାଇ ଡାକିଥାନ୍ତା? କଣ ହେଲା ମୋର ଏ ବୟସ? ହଁ ବୟସ ହେଇଗଲେ କଣ ଏଠି ସ୍ୱାମୀ ଗୁଡାକ କକେଇ ହେଇଯାନ୍ତି, ସ୍ତ୍ରୀକୁ ଖୁଡି ଡାକନ୍ତି? ଆମର ଏଠି ସବୁ ଚଳେ। ଚଳେ କେବେ? ଆରେ କଣ ଚଳେ ରେ, ମୁଁ ତାକୁ ହକ ବାହା ହେଇଛି, ସେ ମୋ ପାଇଁ ଲାଭ ବ୍ରତ କରିଛି, ଚତୁର୍ଥୀ ହେଇନି ରେ, ତୁ ପାଖରେ ଆସିକିରି ପହଞ୍ଚିକିରି ମତେ କଣ କକେଇ ଡାକିଲାଣି? ହ୍ୟାଲୋ ଏଇ ଆଉ ଘଣ୍ଟେ ପରେ ମତେ ତ ଓଜା ବୋଲି ଡାକିବୁ। ରାମ୍ପି ଦେବି ସିଏ କଣ କହୁଛନ୍ତି? ସିଏ ମୋ ସ୍ୱାମୀ ବୋଲି ଏଇ ପର ସ୍ତ୍ରୀ ଉପରେ ଆଖି ପକା ନା, କୁମ୍ଭୀ ପାକ ନର୍କେରେ ପଡିବ। ମତେ ଶାସ୍ତ୍ର ଜ୍ଞାନ ଶୁଣାଉଛୁ ରେ? ପରସ୍ତ୍ରୀ କଣ ପରସ୍ତ୍ରୀ କଣ, ମୁଁ ତାକୁ ହକ ମନ୍ଦିରରେ ବାହାହେଇଛି, ପରସ୍ତ୍ରୀ କଣ ଚାହିଁଲୁ? ଗାଁରୁ ପାଞ୍ଚ ଜଣ ଡାକିକି ପଚାରିବା ଇଏ କେମିତି ତୋ ସ୍ତ୍ରୀ? ଚାଲ ଚାଲ ଚାଲ, ଗାଁ ଦଶ ଜଣ ଡାକି ପଚାରିବା। ହଁ ଇଏ ସମସ୍ତେ ଜାଣିଛନ୍ତି ଏ ଗାଁର ମୁଁ ହଉଛି ପାଞ୍ଚ ନମ୍ବର ଘର ଜୟା, ପାଞ୍ଚ ନମ୍ବର ଘର ଜୟା ମୁଁ। ଧେନୁ ମୋର ହଉଛି ପରମାନେଣ୍ଟ ୱାଇଫ୍, ତା ଛଡା ଏ ଗାଁରେ ମୁଁ 10 ବର୍ଷ ହେଲା ରହୁଛି। ତାପରେ ତମେ କହିବ ଧେନୁ ମୋ ସ୍ତ୍ରୀ ନୁହେଁ ବୋଲି? ହୁଗୁଳି ଯିବ, କଣ ହୁଗୁଳି ଯିବ? ମୋ ସାଙ୍ଗେ ଯିବ।
ପୋଲିସ ମୁଁ କଣ ଧରିଛି ମନ୍ଦିରରେ ମାଳ ପକେଇବା ହେଇଛି, ତୁ ମତେ ଫାଙ୍କି ଦବୁ, ଚନ୍ଦା କରିସାରିଲୁଣି ମତେ ତାହେଲେ କହୁ ଭଲ ଲେଟ୍ ଯିବ ନାହିଁ ପୋଲିସ ଆଇଲା। ହଁ ପୋଲିସ ଆସୁ। ହଁ ତମର ଯୋଉ ବସ ତମେ ତାକୁ ବାହା ହେଇଥାନ୍ତ। ହଁ ବାହା ହେଇଛ ଭରା ଦେଇକି ଉଠୁଛ। ହଁ ନାନି ବର୍ତ୍ତମାନ ପୋଲିସ ଆସିବ ତମକୁ ଜନାକାରୀ କେସ୍ ରେ ଥାନା ନେଇକି ପୁରେଇବ। କଣ ହେଇଛି? ହଁ ଏଇ ଦେଖ ପୋଲିସ ଆଉ ବୃନ୍ଦାବନ ପଳେଇବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ। ବୃନ୍ଦାବନ ପଳେଇଲା। ଯା ଯା ଗଲା ଯା, ଆମେ କିଛି ଟଙ୍କା ରୋଜଗାର କଲେ କୋଉଥିପାଇଁ ଗଲେ କହିଲୁ? ଏଇ ଲାଭିସି ବ୍ରତ ପାଇଁ। ଯା ହଉ ଚାଲ ଆମେ ଟିକେ ଭିତରେ ଅଣତିରିଶ ହେଲା, ତତେ ମୁଁ ଦେଖିନଥିଲି, ପୁରୁଷ ପାଖରେ ଥିଲୁ। ଚାଲ ଆମେ ଘର ଭିତରେ ଟିକେ କଣ କରିବା? ସେଇ ସେଇ ତାକ ଦିନା ଦିନ ତାକ ଦିନା ଦିନ ତାକ ଦିନା ଦିନ ଧା ପାରମ୍ପା ପାରମ୍ପା ପାରମ୍ପା।